नमस्कार दर्शक बंधु, जनता मोडर आउ एक अध्याय को स्वागत करुछि मु सतरूपा। आमे आसी आज पहुँचीचु पिपिली निर्वाचन मंडलीर विनायकपुर देउली गाँव, कारण आगक उपनिर्वाचन आसुची जोथिपाई माहौल पूरा सरगरम रही। तेबे नेतांकर प्रतिश्रुति मध्य लोकंक उपरे अजाळी होई पडुची। लोके नेतांकर प्रतिश्रुति को केते आपणौछंती ए सबु जिनिसकु चलंतु परखिबा आमर ही जनतार मूड्रे। ବୁଝିବା ଶକ୍ତି ହୋଇନଥିବା ବୟସରେ ଏ ଛୋଟ ମାଉସୀ, ଏ କି ଅବସ୍ଥା? ମୁଁ ଘଣ୍ଟେ ହେଲା ଦେଖୁଛି ପାଣି ଏମିତି ମାରି ଚାଲିଛ, କ'ଣ ପାଣି ଆସୁନି କି? ତମେ କିଏ କେଉଁ ଗାଁରୁ ଆସିଛ? ମାଉସୀ, ଆମେ ଅର୍ଗସ ଚ୍ୟାନେଲରୁ ଆସିଥିଲୁ। ତମେ ଦୀର୍ଘ ସମୟ ହେଲା ଏମିତି କୂଅ ମାରି ଚାଲିଛ, ନଳକୂଅକୁ ପାଣି, ଏଠି ପାଣିର ଅବସ୍ଥା କ'ଣ ରହିଛି? ପାଣି ଆସୁନି କି ଠିକ୍ ସମୟରେ? ବାହାରୁନି, ଆଉ ଆମେ ଏମିତି କାଲୁବାଲୁ ବୋହୁଛୁ, ଆମ ଛୁଆ ପିଲା ଏମିତି କାଲୁବାଲୁ ବୋହୁଛନ୍ତି, ପାଣି ବି ନା ଆଉ ଆମେ କରିବୁ କ'ଣ? ଆମେ ଭୋଟ ଦେବୁ, ପାଣି ପିଇବାକୁ ପାଇବୁନି, ଛଟପଟ ହିଁ ମରିବୁ। ଖରାଦିନରେ କେମିତି କର? ଏବେ ତ ଖରା ବି ରହିଛି ମୁଣ୍ଡ ଉପରେ, କେମିତି କ'ଣ କରୁଛ? କ'ଣ କରିବୁ କ'ଣ କରିବୁ, ଯା ଭାଗ୍ୟରେ ଧର ତା କରିବୁ। ଆଉ ସରକାର ପୁରା ଭୋଟ ନେଇକି ଆମକୁ ଯୋଗରି ମାରୁଛି, ଆମେ କରିବୁ କ'ଣ? କୋଉ ପାଣି ପିଉଛ? ଯଦି ନଳକୂଅ ପାଣି ବାହାରୁନି ତାହେଲେ ଆଡ଼େଇକିରି ଛାଣିକିରି କନା ପକେଇ ପିଉଛୁ। କେତେଟା ଏମିତି ନଳକୂଅ ଅଛି ଯାହାର ଅବସ୍ଥା ଖରାପ ଅଛି, ଆଉ କେତେଟା ଭଲ ଅବସ୍ଥାରେ ଅଛି? ଆଉ ଯୋଉ ପାଣି ନଉଛ କେମିତି କ'ଣ ପିଉଛ? ପାଖରେ ଆଖରେ ଆଉ ନଳକୂପ ଅଛି, କେତେ ବାଟ ଚାଲିକି ଯାଉଛ? ଗୋଟେ ଅଛି, କେତେ କିଲୋମିଟର ଚାଲିକି ଯାଉଛୁ, ଭାରି ହଇରାଣ ହେଉଛୁ। ଗାଡ଼ିଆ ପୋଖରୀରୁ ପାଣି ଛାଣିକି ଆଣି ପିଉଛୁ, ଭାରି ହଇରାଣ, ଝାଡ଼ା ବାନ୍ତିରେ ସମ୍ମୁଖୀନ ହୁଅନ୍ତି। ଆଉ ଏଠି କିଛି ସୁବିଧା ନାହିଁ, ଆମେ କାହିଁ ଭୋଟ ଦେବୁ? କାହିଁକି ଏମିତି ହଇରାଣ ହେବୁ? କାହିଁ ଆମେ ଆଉ ଦେବୁନୁ ଏଇ ଗାଁରେ କାହିଁ? କେତେ ବର୍ଷ ହେଲା ଏମିତି ପାଣି ପାଇଁ ଦହଗଞ୍ଜ ହେଉଛ? କେତେଟା ନଳକୂଆ କାମ କରୁଛି? ପାଣି ପାଇଁ କେତେ କେତେ ଘଣ୍ଟା ଅପେକ୍ଷା କରୁଛ? ଏମିତି ଦୁଇ ତିନି ଘଣ୍ଟା ନଖା ଛିଡ଼ା ହେଲେ ଜଣେ ଜଣେ ସେଇ ଗାଡ଼ିଆରୁ, କେତେବେଳେ ସେ ଖରାପ ପାଣି ଏମିତି ବାହାରିବ, ଏମିତି କଳ ଖରାପ, ଭାରି ହଇରାଣ ହେଉଛୁ। ଆଉ ଜମା ପାଣି ନାହିଁ, ଭାରି ହଇରାଣ ସମ୍ମୁଖୀନ କରୁଛୁ। ଝାଡ଼ା ବାନ୍ତି ବି ତ ହେଉଥିବ, ଏସବୁ ପାଣି ପିଇଲେ ତ ଝାଡ଼ା ବାନ୍ତି ବି ହେଉଥିବ ନା? ଝାଡ଼ା ବାନ୍ତି ବି ହେଉଛି, ଭାରି ହଇରାଣ ହେଉଛୁ, କିଛି ସୁବିଧା ମିଳୁନି। ଗାଁ ସମୁଦ୍ର ହରିଜନ ସାହିରେ ଗୋଟିଏ ଭଲ, ଆଉ ଦିଅଙ୍କ କଳ ଗୋଟିଏ ଭଲ, ସେତିକି ଆଉ କେଉଁଠି ଅଛି? ଯା ଆମେ ସେମିତି ନ ପାଇଲେ ଛଟପଟ ହେଇକି ଗାଡ଼ି ପୋଖରୀ ପାଣି ଛାଣିକି ପିଲାମାନଙ୍କୁ ଦେଉଛୁ, ଏଇଆ କରୁଛୁ। ଆଉ ଏ ଯେଉଁ ପୋଖରୀ ଫୋଖରୀର ଯଦି ଅବସ୍ଥା ଦେଖିବା, ତା ଅବସ୍ଥା ବି ତ ଯାହା ଦେଖିବାକୁ ମିଳୁଛି ପୁରା ଖରାପ ଅଛି। ତ ଏଇ ଯେଉଁ ପିଇବା ପାଣି ପାଇଁ ଖାଲି ଦହଗଞ୍ଜ ହେଉଛ ନା ଗାଧେଇବା ପାଇଁ ବି ତ ଟିକେ ଭଲ ପାଣି ଦରକାର? ସବୁ ସବୁଥିପାଇଁ ଗାଧେଇବା ପାଧୁଆ ସବୁଥିପାଇଁ ହଇରାଣ। ଇଏ ଦେଖୁଥିଲେ ବିନାୟକପୁର ଦେଉଳି ଗାଁର ଚିତ୍ର, ଯେଉଁଠି ପାଣି ପାଇଁ ଲୋକେ ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି, ପାଣି ପାଇଁ ଲୋକେ ଦହଗଞ୍ଜ ହେଉଛନ୍ତି। ରାଜଧାନୀରୁ ମାତ୍ର କିଛି କିଲୋମିଟର ଦୂରରେ ଏଇ ଗାଁ ଅବସ୍ଥିତ, ତଥାପି ମଧ୍ୟ ଲୋକେ ଆଜି ବି ପାଣି ପାଇଁ ଲଢ଼େଇ କରୁଛନ୍ତି। ଆଉ
ମା ଭଲ କ'ଣ ଆଉ ଏ ଫୋନଠୁ ତ ଏମିତି ଅବସ୍ଥା ଭୋଗ କରୁଛୁ, ସବୁ ଘର ନାହିଁ, ଦ୍ୱାର ନାହିଁ, ସବୁ ଖାଇବା ପିଇବାକୁ ପିଲାମାନଙ୍କୁ ମୂଲପାତି ଲାଗି ଚଳାଉଛୁ, ଏମିତି ସବୁ କଥା କରୁଛୁ। ସରକାରଙ୍କର କିଛି ବି ଅନୁଦାନ ସହାୟତା ନାହିଁ, ଏମିତି ସବୁ ରାଜନୀତି ବେଳେ ସବୁ ଭୋଟ ଫୋଟ କଥା କହିଦେଇକରି ଏମିତି ସବୁ ନେଇକି ଯାଉଛନ୍ତି, ତାପରେ ତ ଆମେ ଏମିତି ଅସୁବିଧାରେ ସମ୍ମୁଖୀନ ହୋଇକରି ଏମିତି ପଡ଼ୁଛୁ, ଆଉ କ'ଣ କରିବୁ। ଉପନିର୍ବାଚନ ଅଛି, ଏବେ ନେତା ମନ୍ତ୍ରୀ ଆସିବେ, ପ୍ରତିଶ୍ରୁତି ଦେବେ, ସବୁ କହିକି ଯିବେ, ତାଙ୍କୁ ଅସୁବିଧା ଜଣାଅ କେମିତି କ'ଣ। ସେମାନେ ତ ପୂର୍ବରୁ ବି ମଧ୍ୟ ନେତା ମନ୍ତ୍ରୀ ଆସିଥିବେ, କ'ଣ ଆଉ ଫନି ବାତ୍ୟାରେ ତ ବହୁତ ପଇସା ଆସିଥିଲା, ସମସ୍ତଙ୍କୁ ଅନୁଦାନ ମିଳିଛି ବୋଲି କହୁଛନ୍ତି ସରକାର, ତୁମକୁ ମିଳିନି? ଆସିଛି ଯେ ଏମିତି ତ ମାନେ ଆସିକିରି ଭୋଟ ସମୟରେ ସବୁ କଥା କହିଦେଉଛନ୍ତି, ହଁ ଦେବୁ, ଇନ୍ଦିରା ଆବାସ କରିଦେବୁ, ସେ ଅମକ ଦେଇଦେବୁ, ସମକ ଦେଇଦେବୁ, ଦେଖିଲା ବେଳକୁ ରେଜଲ୍ଟ ଭିତରେ ଭୋଟ ନେଇଗଲା ପରେ ତାପରେ ଗଲା ସରିଲା, ଆଉ ଗଲାବେଳେ ଆଉ ଚିହ୍ନି ପାରୁନାହାନ୍ତି ଲୋକଙ୍କୁ, ଆଉ କ'ଣ କରିବୁ। ଏମିତି ଗାଡ଼ିଆ ପଡ଼ିଆ ଟ୍ୟୁବଲ ଘର ଦ୍ୱାର ଏମିତି ସବୁ ଅବସ୍ଥା ଭିତରେ ସବୁ ଗତି କରୁଛୁ, ଆଉ ମୂଲପାତି ଲାଗି ପିଲାମାନଙ୍କୁ ଚଳାଉଛୁ, ଏଇ ପ୍ରକାର ହଇରାଣ। ଆଉ ମୁଁ ଦେଖୁଥିଲି ତୁମର ଯେଉଁ ପାଇଖାନା ବି ଅଛି, ତାର ଅବସ୍ଥା ବି ପୁରା ଖରାପ, କାହିଁ ପାଇଖାନା ବ୍ୟବହାର କରୁନ ନା କ'ଣ କେମିତି? ଆଜ୍ଞା, ବ୍ୟବହାର କରିବାକୁ ତ ଇଏ ବାତ୍ୟାଠୁ ଭାଗି ହୋଇଗଲା, ଏମିତି ଆସିଲେ ତାକୁ ଫଟୋ ଫଟୋ ଉଠେଇ ନେଲେ, କହିଲେ ଆମେ ତିଆରି କରିଦେବୁ, ଅମକ କରିଦେବୁ, ସମ କରିଦେବୁ, ଆଉ ନାହିଁ ସେମିତି ଭଙ୍ଗାରେ ତା ଭିତରେ ପିଲାମାନେ ଭୟରେ ପଶୁନାହାନ୍ତି, ସାପ ପଶି ହେଉଛନ୍ତି ବୋଲି ଏଇ ପ୍ରକାର ଅବସ୍ଥା ଭାଗି ହୋଇକି ଅଛି। ତା ପଇସା ତ ପାଉନୁଆରେ ପିଲା ଛୁଆଙ୍କୁ ଚଳେଇବାକୁ, ଆଉ ଲାଟ୍ରିନ୍ କରିବୁ କ'ଣ, ଘର କରିବୁ କ'ଣ। ଆଉ ମଉସା, ଫନି ବାତ୍ୟା ତ ଏବେ ଯେଉଁ ଯାଇଛି, ସରକାରଙ୍କ ପାଖରୁ ବହୁତ ପଇସା ଆସିଛି, ତମେ କେବେ ପାଇଲ, କ'ଣ କ'ଣ ପାଇବାର ବାକି ଅଛି, କ'ଣ କ'ଣ ଭାଙ୍ଗି ଯାଇଥିଲା, କେଉଁ କେଉଁଥିର ପଇସା ପାଇଛ, କ'ଣ? ଆରେ ମା, ସବୁ ତ ଏମିତି ଭାଗି ହୋଇଗଲା, ସବୁ ଭାଗିଯିବା ପରେ ଏମିତି ସବୁ ଆସିଲେ, ସବୁ ମାନେ ଥାକୁ ଥାକ ସବୁ ଫଟୋ ଉଠେଇ ସବୁ ନେଇ ସବୁ କଥା କରି, ଏସବୁ କଥା କିଛି ନାହିଁ, କ'ଣ ଯଦି କେଉଁ ମାସରେ ଚାଉଳ ଦେଉଛନ୍ତି, କେଉଁ ମାସରେ ଚାଉଳ ନାହିଁ, ବହୁତ ଯନ୍ତ୍ରଣା ଆଜ୍ଞା। ଯିବ ଅନ୍ୟଠି ଯାଇକରି ମୂଲ ଲାଗିବ, ଗାଁକୁ ଆସିଲା ଆସିକି ରାସ୍ତା ନାହିଁ, ବାଟ ନାହିଁ, ସେଥିରେ ବି ଦୁଇ ମାସ ଯେଉଁ ପ୍ରକାର ଅବସ୍ଥାରେ ହଣାମରା କରି ରୋଡ଼ ଘାଟ ସଫା କଲୁ, ସରକାରଙ୍କର ତା ବି ଲକ୍ଷ୍ୟ ନାହିଁ। ସେସବୁ କହିକିରି ତ ଚାଲିଯାଆନ୍ତି, ଆଉ ଏମିତି ଆମେ ଅମକ ଦେଇଦେବୁ, ସମକ ଦେଇଦେବୁ, ଏସବୁ ଆସିବ, ଅମକ ହେବ, ଢିଙ୍କି ହେବ, ବଗ ହେବ, ଦେଖିଲା ବେଳକୁ କୌଣସି କଥା ନାହିଁ। ଗଲା ଭୋଟ ସରିଲା ପରେ ଗଲା କୁକୁର ପ୍ରତି ସାବଧାନ ହେଇକି ରହିଲୁ, ଆଉ ବାବୁଙ୍କ ପାଖକୁ ଗଲାବେଳକୁ ବାବୁ ଆଉ କେଉଁ ବାବୁ ଚିହ୍ନି ପାରୁନାହାନ୍ତି। ଫନି ବାତ୍ୟା ପରର ଅବସ୍ଥା କିଭଳି ଭାବରେ ଆଜି ପର୍ଯ୍ୟନ୍ତ ଗାଁ ଲୋକେ ଜୁଝୁଛନ୍ତି, ଆଜିକୁ ଦୀର୍ଘ ଦିନ ଧରିକି ଫନି ବାତ୍ୟା ଚାଲିଯାଇଛି ସତ, କିନ୍ତୁ ମନ ଭିତରେ ରହିଥିବା ଘାତକୁ ଆଜି ପର୍ଯ୍ୟନ୍ତ ଗ୍ରାମବାସୀ ଲିଭେଇ ପାରିନାହାନ୍ତି। ଇଏ ହେଉଛି ଆଉ ଗୋଟେ ଘର, ଯାହା ଫନି ବାତ୍ୟାରେ ପୁରା ମାଟିରେ ମିଶିଯାଇଛି, ଯାହାକୁ ଗ୍ରାମବାସୀ ନିଜ ହାତରେ ଉଠାଇବା ପାଇଁ ବି ଆଉ ସକ୍ଷମ ନାହାନ୍ତି। ଏସ୍ଏସ୍ଜି ଗ୍ରୁପ୍ ହେଇଛି ସତ, କିନ୍ତୁ ଓଏଲ୍ଏମ୍ ଆସି କିଛି ନେଉନାହାନ୍ତି, କିଏ ଗାଁକୁ କିଛି ସହାୟତା ନାହିଁ। ଗ୍ରୁପ୍ ହେଇଛି ବୋଲି କ'ଣ ଚିହ୍ନିବେ? ଗାଁକୁ ତ ରାସ୍ତା ନାହିଁ, ଲୋକ ଚିହ୍ନିବେ କେମିତି? ଗାଁକୁ ନାହିଁ ରାସ୍ତା ନାହିଁ କି କେଉଁଠି ଗ୍ରୁପ୍ ହେଇଛି ବୋଲି ବି ଖୋଜୁନାହାନ୍ତି, କିଛି ବି ସହାୟତା ନାହିଁ। ଯେତିକି ଲୋନ୍ ମାନେ ଥୋଉଛନ୍ତି ପଇସା, ସେତିକି ଆଣୁଛନ୍ତି, ସେଇଆକୁ ହିଁ ସୁଝୁଛନ୍ତି, ଆଉ କିଛି ବି ସହାୟତା ନାହିଁ ସରକାରଙ୍କର। ଏଇ ଯେଉଁ ରାଜଧାନୀରେ ମେଳା ଫେଳା ହୁଏ, ଯାଇଛ କେବେ? ନା, କେବେ ଯାଇନି। କେଉଁ ମେଳା ଫେଳା ରାଜଧାନୀରେ ହୁଏ ଆମେ ଜାଣିନୁ, ଯିବୁ କେମିତି? ଆମକୁ ଟୋଟାଲି ଗ୍ରୁପ୍ ହେଇଛି ବୋଲି ଏଠି କେହି ବି ମାନେ କେଉଁଠି ତାର ଜଣା ନାହିଁ, ବ୍ଲକରେ ଖାତା ଖତିଆନ ଅଛି ନା, ସେଇଟା ବି ଆମେ ଜାଣିନୁ। ସରକାର ତ କହିଛନ୍ତି, ରାଜ୍ୟ ସରକାର ତ ସବୁ ଜାଗାରେ SSG ଗ୍ରୁପ୍ କରାହେଉଛି, ମା ମହିଳାମାନଙ୍କୁ ସଶକ୍ତ କରାହେଉଛି, କ'ଣ ସେଟା କେଉଁଠି ହେଉଥିବ? କିନ୍ତୁ ଦେଉଳି ଗାଁରେ ହେଇନି ଏପର୍ଯ୍ୟନ୍ତ। କ'ଣ ଯେ ଯେଉଁ ନାରୀ ସଂଗଠନ କରିବା ପାଇଁ ଆମେ ତ କରିଛୁ, ନିଜେ ନିଜେ ମାନେ ଗ୍ରୁପ୍ କରିଛୁ, ଯାହା ଥୋଉଛୁ ସେତିକି ଆଣୁଛୁ। ସରକାରଙ୍କର କେଉଁ କେଉଁ ସୁବିଧା ତମେ ପାଇଛ ଆଜି ପର୍ଯ୍ୟନ୍ତ, କ'ଣ କ'ଣ ପାଇଛ? କାହିଁ ମୁଁ ମୋ ଜାଣିବାରେ ମୁଁ କିଛି ସରକାରରୁ ସହାୟତା ମିଳିଛି ଦେଉଳି ଗ୍ରାମବାସୀମାନଙ୍କୁ, ମୁଁ କିଛି ଜାଣିନି, କିଛି ବି ମିଳିନି। ଆଉ କ'ଣ ମିଳିବ ଆଗକୁ ବୋଲି ଆଶା ରଖିଛ? କିଛି ଯଦି ମିଳନ୍ତା, ନିର୍ବାଚନ ଅଛି, ନିର୍ବାଚନ ତ ଆସୁଛି, ଏମିତି ସମସ୍ତେ ମାନେ କହୁଛନ୍ତି ଆ ଦେବୁ, ହାତୀ ଦେବୁ, ଘୋଡ଼ା ଦେବୁ, ତାପରେ କିଛି ନାହିଁ, ଯାହାକୁ ସେଇଆ। ଉପନିର୍ବାଚନ ଆସିଲାଣି, ଚାରିଆଡ଼େ ମାହୋଲ ପୁରା ସରଗରମ ରହିଛି, ଏଥର ଭୋଟ ଦେବେ କାହାକୁ ଦେବେ, କାହିଁକି ଦେବେ, କିଛି ଚିନ୍ତା କରିଛନ୍ତି? ହଁ, ନିଶ୍ଚୟ ଚିନ୍ତା କରିଛୁ। ଆମେ ଚାହୁଁଛୁ କିଛି ପରିବର୍ତ୍ତନ ହଉ, ପରିବର୍ତ୍ତନ ହେବା ପାଇଁ ଚାହିଁଲେ ଆମେ ଗତ 30 ବର୍ଷ ହେଲା ଭୋଟ ଦେଇ ଆସିଲାଣି, ଆମ ଗାଁର ଅବସ୍ଥା ଏମିତି, ଆମ ଘରର ଅବସ୍ଥା ଏମିତି, ଆମ ପିଲାମାନଙ୍କ ଅବସ୍ଥା ଏମିତି, ଆମେ ଚାହୁଁଛୁ ନିଶ୍ଚୟ ବଦଳୁ। ନିଜ ବାପାଙ୍କ ଘର କେଉଁଠି ଆଉ ଶାଶୁ ଘର ଏଠିକୁ ଯେତେବେଳେ ଆସିଥିଲେ, କ'ଣ କ'ଣ ସ୍ୱପ୍ନ ଦେଖିକି ଆସିଥିଲେ? ନିଜ ଗାଁରେ ରାସ୍ତାଘାଟ ଅଛି ନା ନାହିଁ, କି ଏଇ ଗାଁରେ ରାସ୍ତାଘାଟ ନାହିଁ, କ'ଣ କେମିତି ନିଜ ଗାଁ ଆଉ ଶାଶୁଘର ଗାଁକୁ କେମିତି ଦେଖନ୍ତି? ବାପ ଘରୁ ଯେଉଁ ଆସିଲୁ ଆମେ ତ ବାଳଘାଟି NSC ରୋଡ଼ରୁ ଆସିଲୁ, କିନ୍ତୁ ଏଠିକି ଯେଉଁ ସ୍ୱପ୍ନ ନେଇକି ଆସିଥିଲୁ, ଆସିବା ବେଳକୁ ବୋଧେ ମିନିମମ୍ 1 କିଲୋମିଟର ଦୂରରୁ ମୋତେ ଟେକା ହେଇକି ଆସିଥିଲା, ଏଇଟା ସୁନିଶ୍ଚିତ କଥା।
ଏଇଟା ସମସ୍ତେ ଜାଣିଛନ୍ତି ପାଣି କାଦୁଅ ଆଣ୍ଠିଏ ଯାଏ ମୁଁ ଜାଣିନଥିଲି ଏ ଗାଁକୁ ଆସିଲା ବେଳେ ଦେଖିଲି ଯେ ପାଣି ଆଣ୍ଠିଏ କାଦୁଅରେ ମୋତେ ଟେକା ହେଇକି ଆସିଛି ତାପରେ ମୁଁ ବାହାଘର ହେଲାଣି ଆଜି 25 ବର୍ଷ ହେଲା 30 ବର୍ଷ ହେଲା 25 ବର୍ଷ ପୂର୍ବରୁ ଆପଣଙ୍କୁ ଟେକା ହେଇକି ଅଣା ହେଇଥିଲା ଏବେ ଅବସ୍ଥା କେମିତି ଅଛି ଏବେ ଟିକେ ସୁଧୁରିଛି କ'ଣ ଟିକେ ଶୁଖିଲା ଦେଖାଯାଉଛି ବର୍ଷା ହେଲେ ପୁଣି ପାଣି ହେଇଯିବ ତାହେଲେ ସମାନ ସ୍ଥିତି ସମାନ ସ୍ଥିତି କିନ୍ତୁ କିଛି ବି ଇଏ ନାହିଁ ଯେ ସେ ଆଗ ଭିତରେ ଏବେ ଭିତରେ କିଛି ଫରକ ନାହିଁ ଯାହାକୁ ସେଇଆ ସେଇ କାଦୁଅ ପଙ୍କ ସେଇ ପାଣି କାଦୁଅ ସବୁବେଳେ ଆଉ ଆମେ ଆସିଲା ବେଳେ ଦେଖୁଥିଲୁ ଯେ ନାଇଁ ଆମେ ସୁବିଧାରେ ଆସିଲା ବେଳକୁ ନା ଲାଟିନ୍ ଅଛି ନା ଟ୍ୟୁବ୍ୱେଲ୍ ଅଛି ନା କ'ଣ ଅଛି କେଉଁଠି ଗରା ବାଲ୍ଟିରେ ପାଣି ଆଣିକି ଦେଲେ ଶାଶୁମାନେ ଆମେ ଗାଧେଇବୁ ସେ ଭୟରେ ଆମେ ବି ଗାଡ଼ିଆକୁ ଯାଉ ଘରୁ ରାତି 3ଟାରୁ ଉଠିକି କିନ୍ତୁ ଏବେ ବି ସେଇ ସମୟ ଅଛି କିନ୍ତୁ ତଥାପି ଆମେ ତ ଏଇନା ପୁରୁଣା ବୋହୂ ହେଲାଣୁ ଆଉ ଗାଡ଼ିଆକୁ ଯାଇପାରୁଛୁ କିନ୍ତୁ ନୂଆ ବୋହୂମାନେ ଯେଉଁମାନେ ସେମାନେ ବି ସେମିତି ଆମ ଭଳିଆ ଅସୁବିଧା ସମ୍ମୁଖୀନ ମାନେ 30 ବର୍ଷ ପୂର୍ବରୁ ବାହା ହେଇକି ଆପଣ ଆସିଲା ବେଳେ ଯେଉଁ ଅବସ୍ଥା ଭୋଗିଥିଲେ 30 ବର୍ଷ ପରେ ଏବେ ଯେଉଁ ନୂଆ ବୋହୂମାନେ ଆସୁଛନ୍ତି ସେ ବି ସେଇ ସମ୍ମୁଖୀନ ହେଉଛି ଏଇଟା ସତ କଥା ଏଇଠୁ ମୁଁ ଅନୁଭବ କରୁଛି ଏ ବିନାୟକପୁର ଦେଉଳି ଗାଁକୁ ବୋଧେ ଯିଏ ବି ନୂଆ ବୋହୂ ହେଇ ଆସୁଛି ସମସ୍ତଙ୍କ ସ୍ୱପ୍ନ ଚୁର୍ମାର ହେଉଛି ଆଶା କରିବି ଆଉ ବି ଯେଉଁ ଆଗକୁ ନୂଆ ବୋହୂ ହେଇ ଆସିବେ ତାଙ୍କର ସ୍ୱପ୍ନ ଗଢ଼ି ତୋଳି ଉଠୁ ପଛେ ନ ଭାଙ୍ଗୁ ତେବେ ବିନାୟକପୁର ଦେଉଳିରେ ଆଉ କ'ଣ କ'ଣ ସମସ୍ୟା ରହିଛି ଚାଲନ୍ତୁ ଜାଣିବା